ଜିଲ୍ଲା କାମାକ୍ଷାନଗର ସହରର ରେକୁଳା ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ସହ ମାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିପାଇଁ ଗ୍ରାମରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଭଜନ କୀର୍ତ୍ତନ ଓ ହୋମ ଯଜ୍ଞ ସହ ବେଦ ମନ୍ତ୍ରରେ ଫାଟି ପଡୁଛି ପୁରା ପରିବେଶ। ଗ୍ରାମଟି ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ ବନ୍ଧୁବାନ୍ଧବଙ୍କ ସହ ପିଠାପଣାର ଆସରା ଜମୁଛି। ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବା ବେଳେ ଏଥିପାଇଁ ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ହରିହାଟର ବ୍ୟବସ୍ଥା କରାଯାଉଛି। କାହିଁ କେଉଁ ଆବାହମାନ କାଳରୁ ମା ମଙ୍ଗଳା ଏହି ଗ୍ରାମରେ ଏକ ଛୋଟିଆ ଚାଳଘରେ ପୂଜା ପାଉଥିଲେ। ଆଜି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏକ ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏହା ସହିତ ଆଗାମୀ 21 ତାରିଖରେ ମାଙ୍କର ଗୃହ ପ୍ରବେଶ ଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟେ ଭବ୍ୟ ମନ୍ଦିର, ଭବ୍ୟ ପ୍ରାସାଦ ମାଆର ତିଆରି କରିକିନା ଆଜି ମାଆକୁ ଏଠି ପ୍ରତିଷ୍ଠିତ କରିବା ପାଇଁ ପୂର୍ଣ୍ଣ ସଂକଳ୍ପ ନେଇଛନ୍ତି। ଏହା ଦୀର୍ଘ ଦିନର ତାଙ୍କର ସଂକଳ୍ପ ଥିଲା। ଯାହା ହଉ, ସେ ମାଆଙ୍କର ଏ ସଂକଳ୍ପ, ତାଙ୍କର ସଂକଳ୍ପ ମାଆକୁ ଏଠି ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ସା ଥିଲା, ତାହା ଆଜି ତାଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଏହା ଦୀର୍ଘ 4 ଦିନ ଧରି ଚାଲିବ। ଆଉ ମାଆଙ୍କୁ ଯେମିତି ମାଗିଲେ ସବୁ ଦେଇ ଦିଅନ୍ତି। ଯେମିତି ମା ନିଜ ମା ନ କହିବା ପୂର୍ବରୁ ସେ ସବୁ ବୁଝି ଯାଇଥାଏ, ସେମିତି ଆମ ମଙ୍ଗଳା ମା ଗ୍ରାମର ଦେବୀ ନ କହିବା ପୂର୍ବରୁ ସବୁ ହିଁ ବୁଝି ଯାଆନ୍ତି ଆମର ମନ କଥା। ଆଉ ଆମେ ଯୁଆଡ଼େ ଯାଉ, ମାଆଙ୍କୁ ମାନେ ଦେଖିକି ଯାଉ, ଆଉ ବହୁତ ହିଁ କାମ ଶୁଭ ହୁଏ ଆମର। ମାଆଙ୍କ ଉପରେ ବହୁତ ଆମର ଛୋଟବେଳୁ ବିଶ୍ୱାସ ଅଛି। ମନ୍ଦିର ପ୍ରାୟ ଆମର 150 ବର୍ଷରୁ ଅଧିକା। ଏ ମନ୍ଦିର ପ୍ରଥମେ ଛୋଟ ଘରେ ମା ପୂଜା ପାଉଥିଲେ। ସମୟକ୍ରମେ ଇଏର ପୁନରୁଦ୍ଧାର କରାଯାଇ ଏବେ ନୂତନ ମନ୍ଦିର ନିର୍ମାଣ ହୋଇଯାଇଛି। ଆମେ ଛୋଟବେଳୁ ମାଆଙ୍କୁ ପୂଜା କରି ଆସୁଛୁ। ମାଆଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ। ଆଉ ରେକୁଳା ଗାଁରେ ଏମିତି ମା ଦୟା କରିଛନ୍ତି, କାହାକୁ ଅଭାବ ଅସୁବିଧାରେ ରଖିନାହାନ୍ତି, ପଣତ କାନିରେ ଘୋଡ଼େଇକି ରଖିଛନ୍ତି। ଯେତେବେଳେ ଯୋଉ ବିପଦ ଆସିଲେ ମାଆଙ୍କୁ ଡାକିଲେ ମା ପୁରା ଯେମିତି କାନି ପଣତ ଘୋଡ଼େଇକି ରଖିଛନ୍ତି ମାଆଙ୍କ ଉପରେ। ତେଣୁ ରେକୁଳା ଗାଁର ପୁରା ଅଖଣ୍ଡ ବିଶ୍ୱାସ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।